ମୃତ୍ୟୁ ଅନନ୍ତ ସତ୍ୟ ଅଟେ। ଠିକ୍ ଯେପରି 9 ମାସ ପର୍ଯ୍ୟନ୍ତ ମାତୃଗର୍ଭରୁ ଶିଶୁ ତାର ଆଗମନକୁ ସୂଚିତ କରେ, ସେହିଭଳି ମୃତ୍ୟୁ ଆସିବା ପୂର୍ବରୁ ଆମକୁ ବିଭିନ୍ନ ପ୍ରକାର ସଂକେତ ଦେଇ ସୂଚିତ କରିଥାଏ। ଆଜି ଆମେ ଏହି ଭିଡ଼ିଓରେ ମୃତ୍ୟୁ ପୂର୍ବରୁ ସେହି ସଂକେତ ବିଷୟରେ ଜଣାଇବୁ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଯେତେବେଳେ ମନୁଷ୍ୟ ଜୀବନରେ ଏପରି କିଛି ଅଜବ ଘଟଣା ଘଟିବା ଆରମ୍ଭ ହୁଏ, ତେବେ ବୁଝିଯିବା କଥା ଯେ ଏହା ମୃତ୍ୟୁର ଆଗମନକୁ ସୂଚାଉଛି। ମୃତ୍ୟୁର ସଂକେତ ଅତି ସୂକ୍ଷ୍ମ ହୋଇଥିବାରୁ ଆମେ ଆମର ଦୈନନ୍ଦିନ ଜୀବନରେ ସେମାନଙ୍କ ପ୍ରତି ଧ୍ୟାନ ଦେଉ ଏବଂ ଯେତେବେଳେ ମୃତ୍ୟୁ ଅତି ନିକଟତର ହୁଏ, ଏହା ଜଣା ପଡ଼ିବ ବର୍ତ୍ତମାନ ବହୁତ ବିଳମ୍ବ ହୋଇଛି, ଅନେକ କାର୍ଯ୍ୟ ଅସମ୍ପୂର୍ଣ୍ଣ ହୋଇ ରହିଛି। ଏପରି ପରିସ୍ଥିତିରେ ମନ ଶେଷ ମୁହୂର୍ତ୍ତରେ ବୁଲିବା ଆରମ୍ଭ କରେ ଏବଂ ମୃତ୍ୟୁ ସମୟରେ ଯନ୍ତ୍ରଣା ଅନୁଭବ କରେ। ପୁରାଣ ଅନୁଯାୟୀ, ଯଦି ମନ ଶାନ୍ତ ଏବଂ ମୃତ୍ୟୁ ସମୟରେ ଇଚ୍ଛାଠାରୁ ମୁକ୍ତ ହୁଏ, ତେବେ ଆତ୍ମା ବିନା ଯନ୍ତ୍ରଣାରେ ଶରୀର ଛାଡ଼ିଥାଏ ଏବଂ ଏହିପରି ବ୍ୟକ୍ତିର ଆତ୍ମା ପରବର୍ତ୍ତୀ ଜୀବନରେ ସୁଖ ଅନୁଭବ କରେ। ମଣିଷ ମରିବା ସମୟରେ କିମ୍ବା ମରିବା ପୂର୍ବରୁ କିପରି ଅନୁଭବ କରେ, ଜାଣିବାକୁ ଲୋକମାନେ ସର୍ବଦା ଆଗ୍ରହୀ ଅଟନ୍ତି। ହିନ୍ଦୁ ଧର୍ମର ଅନେକ ଗ୍ରନ୍ଥ ଏହାକୁ ବିସ୍ତୃତ ଭାବରେ ବର୍ଣ୍ଣନା କରିଛି। ମୃତ୍ୟୁ ପୂର୍ବରୁ ସଂକେତ ଗୁଡ଼ିକ ଶିବ ମହାପୁରାଣରେ କୁହାଯାଇଛି। ଆସନ୍ତୁ ଜାଣିବା ସେହି ସଂକେତ ଗୁଡ଼ିକ କ'ଣ। ତେବେ ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆଗକୁ ଏମିତି ନଲେଜେବୁଲ୍ ଭିଡ଼ିଓ ରେଗୁଲାର ଦେଖିବାକୁ ପାଇବେ। ଚାଲନ୍ତୁ ଆରମ୍ଭ କରିବା। ମୃତ୍ୟୁ ପୂର୍ବରୁ ପ୍ରଥମ ସଂକେତ। ଶିବ ପୁରାଣରେ କୁହାଯାଇଛି ଯେ ମୃତ୍ୟୁର କିଛି ମାସ ପୂର୍ବରୁ ଯାହାର ପାଟି, ଜିଭ, ଆଖି, କାନ ଏବଂ ନାକ ପଥର ଭଳି ଟାଣ ଅନୁଭବ କରିବା ଆରମ୍ଭ କରେ, ତାହେଲେ ଏହି ବ୍ୟକ୍ତିର ଶୀଘ୍ର ମୃତ୍ୟୁର ସଂକେତ ବୋଲି ବୁଝାଯାଏ। ଶିବ ପୁରାଣ ଅନୁସାରେ, ଭଗବାନ ଶିବଙ୍କ ଅନୁଯାୟୀ, ଯଦି କୌଣସି ବ୍ୟକ୍ତିର ଶରୀର ନୀଳ କିମ୍ବା ହଳଦିଆ ହୋଇଯାଏ କିମ୍ବା ଯଦି ତାଙ୍କ ଶରୀର ଅନେକ ଲାଲି ଚିହ୍ନ ଦେଖାଯାଏ, ତେବେ ଏହା ସୂଚାଇଥାଏ ଯେ ସେହି ବ୍ୟକ୍ତିଙ୍କ ମୃତ୍ୟୁ ନିକଟ। ଯେତେବେଳେ ଜଣେ ବ୍ୟକ୍ତି ଚନ୍ଦ୍ର, ସୂର୍ଯ୍ୟ ଏବଂ ଅଗ୍ନିର ଆଲୋକ ଦେଖିବାକୁ ଅସମର୍ଥ ଅନୁଭବ କରିବା ଆରମ୍ଭ କରେ, ଏହା ଏକ ସଂକେତ ଅଟେ ଯେ ତାଙ୍କ ଜୀବନରେ କିଛି ମୁହୂର୍ତ୍ତ ବାକି ଅଛି। କୁହାଯାଏ ଯେ ମୃତ୍ୟୁର କିଛି ସମୟ ପୂର୍ବରୁ ବ୍ୟକ୍ତି ତାରା କିମ୍ବା ସୂର୍ଯ୍ୟଙ୍କୁ ଦେଖିବା ବନ୍ଦ କରିଦିଏ ଏବଂ ତାଙ୍କୁ ରାତିରେ ମଧ୍ୟ ଇନ୍ଦ୍ରଧନୁ ଦେଖାଯିବା ଆରମ୍ଭ କରେ। ଯଦି ଏକ ଶୃଗାଳ, କାଉ କିମ୍ବା କପୋତ ଆସି ଜଣେ ବ୍ୟକ୍ତିଙ୍କ ମୁଣ୍ଡରେ ବସିଥାଏ, ତେବେ ଏହା ଏକ ସଂକେତ ଅଟେ ଯେ ସେ ବ୍ୟକ୍ତି ଏକ ମାସ ମଧ୍ୟରେ ମୃତ୍ୟୁ ଲୋକରେ ପ୍ରବେଶ କରିବ। ଆଉ ଯଦି କୌଣସି ବ୍ୟକ୍ତିର ବାମ ହାତ କ୍ରମାଗତ ଭାବରେ ଥରିବା ଜାରି ରଖେ, ତାର ପାଟି ଅଧିକାଂଶ ସମୟରେ ଶୁଖିଲା ରହିଥାଏ, ତାହେଲେ ତାଙ୍କ ମୃତ୍ୟୁ ମଧ୍ୟ ନିକଟତର ହୋଇପାରେ। ଏହିପରି ଆହୁରି ସଂକେତ ମଧ୍ୟ ଅଛି, ଯାହା ମୃତ୍ୟୁର ସଂକେତ ବୋଲି କୁହାଯାଏ। ଆପଣ ଏହା ବିଷୟରେ କ'ଣ ଭାବୁଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।